ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପା ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଆଜି ଷ୍ଟାର୍ଟ କରୁଛି ସକାଳୁ ସକାଳୁ ରୋଷେଇରୁ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ସୁନୁ ଏବେ ଉଠିଗଲାଣି, ସୁନୁ ବି ବାହାରେ ଖେଳୁଛି। ସକାଳେ ଅଣ୍ଡା ତଡ଼କା ଆଉ ରୁଟି ବନଉଛି। ସାର୍ ଆଉ ବାପା ଖାଇବେ। ସାର୍ ଖାଇକି ଡ୍ୟୁଟି ଯିବେ, ବାପା ମଧ୍ୟ ଖାଇବେ। ଖାଇସାରିଲା ପରେ ଆମେ ଦ୍ୱିପହର ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ଅଣ୍ଡା ତଡ଼କା ପାଇଁ ଆଗେ ଅଣ୍ଡାକୁ ଭାଜିକି ରଖିଦେଲିଣି। ତାପରେ ଏବେ ଅଣ୍ଡା ତଡ଼କା ମୁଁ ବନେଇବି। ମସଲା ରେଡ଼ି କରିକି ରଖିଛି, ତଡ଼କା ବି ସିଝେଇ ଦେଇଛି। ଏଠି ଏପଟେ ମୁଁ ରୋଷେଇ କରୁ କରୁ ଦୁଇ ଗୁଡ଼ିଆ ବିଲେଇକୁ ବାସ୍ନା ହେଲା, ଚାଲି ଆସିଲେ ବାସ୍ନା ଶୁଙ୍ଘିବା ପାଇଁ। ଠିକ୍ ଅଛି ନାଇଁ, ଟିକେ ବାସ୍ନାଟା ଶୁଙ୍ଘିକି କହୁଛନ୍ତି ଠିକ୍ ଅଛି। ଏପଟେ ମୋର ଦେଖନ୍ତୁ ତଡ଼କା ପୁରା ରେଡ଼ି ହେଇଗଲାଣି। ଏଥର ଅଟା ଦଳିବା, ରୁଟି କରିବା। ଚାଲନ୍ତୁ, ମୁଁ ଅଟା ଦଳିକି ରୁଟି ବନେଇଦେଲିଣି। ରୁଟି ବନେଇ ଦେଇ ସାରିଲା ପରେ ରୁଟି ତଡ଼କା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଫାଷ୍ଟ ବାପାଙ୍କୁ ଖାଇବା ପାଇଁ ଦେଇଦେବା। ତାପରେ ସାର୍ ଗାଧୋଇବା ପାଇଁ ଯାଇଛନ୍ତି, ଆସିଲେ ସାର୍ ବି ମଧ୍ୟ ଖାଇବେ। ବାପାଙ୍କୁ ଆଣିକି ମୁଁ ଖାଇବା ପାଇଁ ଦେଇଦେଲି, ବାପା ଖାଇଦେଲେ। ଚାଲନ୍ତୁ, ଏବେ ସାର୍ ରେଡ଼ି ହେଇକି ଆସିଲେଣି, ସାର୍ଙ୍କୁ ଦେଇଦେବା ଖାଇବା ପାଇଁ। ସାର୍ଙ୍କୁ ଦେଇଦେଲି, ସାର୍ ଖାଇକି ତାଙ୍କର ଡ୍ୟୁଟି ବି ବାହାରି ଗଲେ। ଚାଲନ୍ତୁ, ଏବେ ଆମେ ସୁନୁର ମୋର ମାଆର ମିଶିକି ପଖାଳ ଭାତ, ଶୁଖୁଆ ଫ୍ରାଏ, ଭଜା, ଏମିତି ମୁଁ ଅଲଗା ତରକାରୀ ବନେଇଥିଲି, ଖାଇଦେଲୁ। ସୁନୁ କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। ଏବେ ଖାଇବା ସରିଗଲା। ମୁଁ ଏପଟେ ଭାତ ବସେଇଦେଲିଣି। ତାପରେ ଫାଷ୍ଟ ନିରାମ ତରକାରୀ ପାଇଁ ମା ଟକ ଭେଣ୍ଡି, ଖୁମ୍ବ ଆଳୁ, ବାଇଗଣ, ଟମାଟୋ ଏମିତି କାଟି ଦେଇଥିଲେ। ମୁଁ ତରକାରୀ ଟିକେ, ଖଟା ତରକାରୀ ଟିକେ ବନେଇ ଦେଇଥିଲି। ଖଟା ତରକାରୀଟା ଟିକେ ଭଲ ଲାଗେ, ସେଥିପାଇଁ ଖଟା ତରକାରୀଟା ବନେଇ ଦେଇଥିଲି। ସାର୍ ବି ଡ୍ୟୁଟି ଯିବା ପୂର୍ବରୁ ମୋତେ ମାଛ ଆଣିକି ଦେଇ ଯାଇଥିଲେ। ମୁଁ ଏଇ ତରକାରୀଟା ବନେଇ ସାରିଲା ପରେ ତାପରେ ମାଛ ତରକାରୀ ବି ବନେଇବି। ତରକାରୀଟା ମୋର ରେଡ଼ି ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ। କିଛି ନୁହଁ, ରସୁଣ ଟିକେ ଛୁଙ୍କ ଦେଇଦେବ, ପଞ୍ଚ ଫୁଟଣ ଦେଇକି ମୁଁ ବଘାରି ଦେଲି। ବହୁତ ଟେଷ୍ଟ ଲାଗେ, କିନ୍ତୁ ଅଳ୍ପ ତେଲ ମସଲା ତରକାରୀଟା ଭଲ ଲାଗେ। ତାପରେ ମୁଁ ଏପଟେ ମାଛ, ଏପଟେ ମାଛ ଭଜା ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ। ଏ ମାଛ ତରକାରୀ ବନେଇବା। ମାଛ ଭାଜିଦେଲିଣି, ଏପଟେ ମସଲା ବନେଇକି ନେଇ ଆସିଲି। ସୁନୁ ତାର ସେପଟେ ଖେଳୁଥିଲା, କ'ଣ ହେଲା ଆସିକି କାନ୍ଦୁଛି। ତାକୁ ନିଦ ଆସିଲାଣି ନା କ'ଣ, କାନ୍ଦୁଛି ଯେ ମାମା ପଳେଇ ସାରିଲା ଆମେ ଶୋଇବା। ମୁଁ ତାକୁ ଟିକେ ବୁଝେଇଦେଲି, ରହିଥିବ, ମୁଁ ମାଛ ଭାଜିଦେଲିଣି, ଭାତ ଖୁଆଇଦେବି, ଖାଇସାରିଲା ପରେ ଆମେ ଗାଧେଇକି ଶୋଇବା। ସୁନୁ ବହୁତ କାନ୍ଦିଲା, ସେଥିପାଇଁ ମୁଁ ମାଆକୁ ଡାକିନି। ମା ତାକୁ ମାଛ ଭଜା ଆଉ ଭାତ ଆଣିକି ଯେମିତି ଖୁଆଇଦେଲେ। ସୁନୁ ମାଛ ଭଜା ଭାତ ଖାଇଦେଇ ଶୋଇଥିଲା, ଏବେ ଉଠିଲା। ଦେଖନ୍ତୁ ସାଙ୍ଗମାନେ, ସୁନୁ ଏବେ ଶୋଇକି ଉଠିଲା। ଉଠିଲା ମାତ୍ରକେ ଖାଇବା ଆରମ୍ଭ କରିଦେଲା, କାନ୍ଦିଲା। ତାକୁ ମୁଁ ଚକୋଲେଟ୍ ଦେଇଛି, ଚକୋଲେଟ୍ ଖାଉଛି। କିଏ କିଏ ଚକୋଲେଟ୍ ଖାଇବା ସୁନୁ ପାଖରୁ ଆସିଛନ୍ତି ଦେଇଦିଅ ସୁନୁ ସାଙ୍ଗମାନଙ୍କୁ ନିଅ। ସାଙ୍ଗମାନେ ଦିଅ, ସାଙ୍ଗମାନଙ୍କୁ ଦିଅ, ଟିକେ ଖାଇଦିଅନ୍ତୁ। ଦେଖନ୍ତୁ କେମିତି ମଙ୍କି ଖାଉଛି। ସୁନୁ ତାପରେ ଖେଳିବା ପାଇଁ ପଳେଇଲା। ମୁଁ ବେଳେବେଳେ ସବୁ କାମ ସାରିଲି। ସୁନୁ ସନ୍ଧ୍ୟାବେଳେ ତା ବାପା ତା ଭାଇ ଚାଉମିନ୍ ଆଣିଥିଲେ। ଦେଖନ୍ତୁ ସାଙ୍ଗମାନେ, ସେ ବସିକି ଚାଉମିନ୍ ଖାଉଛି। ବାପା ମିଶିକି ଚାଉମିନ୍ ଖାଉଛନ୍ତି। ସୁନୁ ପଚାରୁଛି କେମିତି ଲାଗୁଛି, ସୁନୁ ବି କହୁଛି ଟେଷ୍ଟି ଲାଗୁଛି। ସୁନୁ ଖାଇସାରିକି ଆସିକି ବାପା ଦେଖନ୍ତୁ ସାଙ୍ଗମାନେ, ସୁନୁ ଏଠି କ'ଣ କରୁଛି। ଖାଇଦେଇ ଆସି ତା ବାପା ସହିତ ରୁମ୍ରେ ଖେଳୁଥିଲା। ମୁଁ ଆସିଲା ବେଳକୁ ରୁମ୍ର ଅବସ୍ଥା ଏମିତି କରି ରଖିଛି। ତାପରେ ତା ବାପା ଗୋଡ଼ରେ ଗଲା, ବାପାଙ୍କୁ ଥଣ୍ଡା ହେଇଛି। ଦେଖନ୍ତୁ କେମିତି ତେଲ ମାରୁଛି। ମୁଁ କ୍ୟାମେରା ପକେଇନି। କହୁଛି ହାଏ ଫ୍ରେଣ୍ଡସ୍, ବାପାକୁ ଥଣ୍ଡା ହେଇଛି, ଗରମ ତେଲ ମୁଁ ମାରୁଛି କେମିତି ଦେଖନ୍ତୁ ସାଙ୍ଗମାନେ। ସେ କହୁଛି ବାପାକୁ ସେ ବହୁତ ଭଲ ପାଏ, ସେଥିପାଇଁ ସେ ତା ବାପାକୁ ତେଲ ଲଗେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ବାପା ତ ଶୋଇକି ମୋବାଇଲ ଦେଖୁଛନ୍ତି, ପୁଅ ତା ସେବାରେ ଲାଗି ପଡ଼ିଛି। ହଉ ଠିକ୍ ଅଛି, ପୁଅ ତା କାମ କରି ପକଉ। ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଯାହା ହଉ। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା, ଖାଇକି ଶୋଇବା, ରାତି ହେଲାଣି। ଭିଡ଼ିଓଟି ଏଇଠି ଶେଷ କରୁଛି। ସୁନୁର ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସୁନୁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।